ଓଡ଼ିଶାରେ ନାରୀ ଓ କୁମାରୀମାନଙ୍କ ଦ୍ୱାରା ପାଳିତ ଉପବାସକୁ ଓଷା ବୋଲି କୁହାଯାଏ। ଓଡ଼ିଆ ସମାଜ ମୁଖ୍ୟତଃ କୃଷିଭିତ୍ତିକ ହୋଇଥିବାରୁ ଏବଂ ଜନଜୀବନ ଗ୍ରାମୀଣ ପରମ୍ପରା ଦ୍ୱାରା ପରିଚାଳିତ ଯୋଗୁଁ ଅନେକ ପ୍ରକାରର ବ୍ରତ, ଉପବାସ ଓ ଉପାସନା ଓଡ଼ିଆ ରମଣୀମାନେ ପାଳନ କରନ୍ତି। ସେମାନେ ଦେବ ଦେବୀ ପୂଜାଠୁ ଆରମ୍ଭ କରି 12 ମାସରେ 13 ଓଷା ବ୍ରତ ପାଳନ କରିବା ପରମ୍ପରାକୁ ଆପଣେଇ ନେଇଥାନ୍ତି। ସେଥିମଧ୍ୟରୁ ବୁଧେଇ ଓଷା ହେଉଛି ଅନ୍ୟତମ। ବୁଧି ବାମନ ହେଉଛନ୍ତି ଜଣେ ସ୍ଥାନୀୟ ଦେବତା। ଓଡ଼ିଶାରେ ଭାଦ୍ରବ ମାସର ପ୍ରତ୍ୟେକ ବୁଧବାର ଦିନ ସନ୍ତାନର ମଙ୍ଗଳ କାମନା କରି ସ୍ତ୍ରୀ ଲୋକମାନେ ବୁଧେଇ ଓଷା ପାଳନ କରନ୍ତି। ମା ମଙ୍ଗଳାଙ୍କୁ ବୁଧି ବାମନ ବୋଲି କୁହାଯାଏ। ଶିଳପୁଆରେ ହଳଦୀ ମେଥି ବଟାରେ ବୁଧି ବାମନଙ୍କର ଚିତ୍ର ଆଙ୍କି କଉଡ଼ିରେ ଆଖି, ନାକ, ପାଟି, କାନ ମଧ୍ୟ କରାଯାଇଥାଏ। ଚନ୍ଦନ, ସିନ୍ଦୁର, ଫୁଲ, ବିଭିନ୍ନ ଅଳଙ୍କାର ଲଗାଇ ସଜାଯାଇଥାଏ। ଓଷାଧାରୀମାନେ ମାନସିକ ଗୁଆ, ନଡ଼ିଆ ସ୍ଥାପନା କରି ପୂଜା କରିଥାନ୍ତି। ଧୂପ ଦୀପ ଦେଇ ମାଙ୍କର ପୂଜା କରାଯାଇଥାଏ। ଅନ୍ଧକୁ ଚକ୍ଷୁ ଦାନ କରିବା, ନିଃସନ୍ତାନକୁ ସନ୍ତାନ ଦେବା, ରୁଗ୍ଣକୁ ରୋଗମୁକ୍ତ କରିବାର ଶକ୍ତି ତାଙ୍କର ଅଛି।